ସେ ତାଙ୍କର ଅଛି, ତାଙ୍କ ଦଳ ସେ ଯାହା କରିବା କଥା କରିବେ, ଆମର କିଛି କହିବାରେ ତାର ଅଫେକ୍ଟ କିଛି ପଡ଼ିବନି ଓଡ଼ିଶାରେ। ବିଜେପି ଯେଉଁ କରିବେ ଯାହା ଗ୍ୟାରେଣ୍ଟି ଦେଲେ ବି ସେ ଗ୍ୟାରେଣ୍ଟି କାମ ଦେବ। ଲାଷ୍ଟ ଟାଇମ୍ ଯେମିତି କହିଥିଲେ ସେ 120 ଆସିବ ବୋଲି, ଏଇଥର ବି ସେ ହେବ ଅବସ୍ଥା, ତାଠୁ ଆଉ କମିଯିବ। ଯେଉଁଟା କହିଥିଲେ 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ନିୟନ୍ତ୍ରଣ 100 ଦିନରେ କରିବା କଥା, ବୁଲେଟ୍ ଟ୍ରେନ୍ ଚଲାଇବା କଥା, ସ୍ମାର୍ଟ ସିଟି କରିବା କଥା, କୁଆଡ଼େ ଗଲା ସବୁ? ବିବାହ ସ୍ୱପ୍ନ ଦେଖେଇଦେଲେ ସାରା ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ଏତେ ଶୀଘ୍ର ଭୁଲିଯିବେ? ଯେଉଁ ଦାମ ମାନେ ବଢ଼ି ବଢ଼ି କରି ଯାଉଛି, ପେଟ୍ରୋଲଠୁ ଆରମ୍ଭ କରି ଗ୍ୟାସ୍ଠୁ ଆରମ୍ଭ କରି ଡିଜେଲ୍ଠୁ ଆରମ୍ଭ କରି କିରୋସିନ୍ଠୁ ଆରମ୍ଭ କରି ଲୁଣରୁ ଚିନି ପର୍ଯ୍ୟନ୍ତ ଯେଉଁ ଦରଦାମ ବଢ଼ିଛି, ତାକୁ କେବେ ଲୋକ ଭୁଲିଯିବେ? ଭାଜପା ସରକାର ସମୟରେ ଯେତିକି ବଢ଼ିବା କଥା, କଂଗ୍ରେସ ସରକାର ସମୟରେ କେବେ ବି ବଢ଼ି ନଥିଲା ଏହି ପ୍ରକାର ଭାବରେ। ଏଇ 10 ବର୍ଷ ଭିତରେ ଯେତିକି ବଢ଼େଇଛନ୍ତି, ଆମ ସରକାର 50 ବର୍ଷ ବି ଶାସନ କରିଦେଉଛନ୍ତି, ଏତେ ରେଟ୍ ହାଇକ୍ କେବେ ବି ହୋଇନଥିଲା। ତେଣୁକରି ଲୋକ ଜାଣିଛନ୍ତି ସେ ଯେତେ ଗ୍ୟାରେଣ୍ଟି ଦେଲେ ବି ଲୋକ ବିଶ୍ୱାସ କରିବେ ନାହିଁ କି ତାକୁ ଗ୍ରହଣୀୟ ହେବ ନାହିଁ। ଯେଉଁ ଗ୍ୟାରେଣ୍ଟି ଦେଲେ ବି କାମ କରିବନି ଓଡ଼ିଶାରେ, ସେତେବେଳେ କୁଆଡ଼େ ଗଲା ଏସବୁ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ହେବା କଥା? 2014 ମସିହାରେ ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ କୁଆଡ଼େ ଗଲା ସେ ସ୍ୱପ୍ନ ସବୁ? ଆମେ କୌଣସି ଲୋକ ଓଡ଼ିଶାର ଗୋଟେ 15 ଲକ୍ଷ ଟଙ୍କା ଘରୁ ଘର ପାଇଛନ୍ତି? 300 କୋଟି ଜାଗାରେ 600 କୋଟି ଡିକ୍ଲେୟାର କଲେ ବି ଲୋକେ ଆଉ ଗ୍ରହଣୀୟ ନୁହଁ, ଜମା କରିବେନି ତାକୁ ଗ୍ରହଣ, ଜାଣିସାରିଲେଣି ସେମାନେ। ନାଇଁ ନାଇଁ ନାଇଁ, କୌଣସି ଟିକେଟ୍ ଫାଇନାଲ୍ ହେଇନି। ମାର୍ଚ୍ଚ 1 ଆଡ଼କୁ ଆମେ ଦେଖୁଛୁ, ଚେଷ୍ଟା କରୁଛୁ, ଯେଉଁଟା ହେବ ଆମର କମିଟି ଯାକ ବସିବ ଦିଲ୍ଲୀରେ, ସେତେବେଳକୁ ଯେଉଁଟା ମିଟିଂ ସରିଲା ପରେ ନିଷ୍ପତ୍ତି ହେବ ସେଇଟା ମୁଁ ଆପଣମାନଙ୍କୁ ଜଣାଇବି। ଗୁଡ଼ାଏ କ୍ରାଇଟେରିଆ ରଖିଛି, ସେଇଟା ଆଲୋଚନା ହେଇଛି ଫାର୍ଷ୍ଟ ମିଟିଂରେ, ତାପରେ ଏବେ ନେକ୍ସଟ ମିଟିଂ ଏବେ ଦିଲ୍ଲୀ ଅଛି, ଦିଲ୍ଲୀ ସ୍କ୍ରିନିଂ କମିଟି ପୁଣି ଡିସ୍କସନ୍ ହେବ, ପୁଣି ସେଣ୍ଟ୍ରାଲ ସିସିକୁ ଯିବ, ସିସି ପରେ ଯାଇକରି ଆକମେଣ୍ଟ ଦସ୍ତଖତ ଦେଲେ ତାପରେ ଆପ୍ରୁଭ୍ ହେବ। ତେଣୁକରି ସବୁ ଚାଲିଛି ଡିସ୍କସନ୍, ଇଟ୍ ଇଜ୍ ଗୋଇଂ ଅନ୍। ଅତି ଶୀଘ୍ର ଯେଉଁଟା ହେବ ଆମେ ଶୀଘ୍ର କରିବାକୁ ଚେଷ୍ଟା କରୁ।